କାହିଁକି ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ଚାଲିଥାଏ ଟ୍ରେନ୍? ରାତିରେ ଲୋକ ପାଇଲଟଙ୍କ ସହ କ'ଣ ହୁଏ? ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଲୱେ ନେଟୱାର୍କ। ଇଣ୍ଡିଆନ୍ ରେଲୱେକୁ ଦେଶର ଲାଇଫଲାଇନ୍ ବୋଲି କୁହାଯାଏ। ଏହା ପରିବହନର ସବୁଠୁ ଶସ୍ତା ଏବଂ ସୁବିଧାଜନକ ମାଧ୍ୟମ ଅଟେ। ସେଥିପାଇଁ ଦେଶର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ ପାଇଁ ରେଲୱେ ଉପରେ ନିର୍ଭର କରନ୍ତି। ରେଳ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ପ୍ରତିଦିନ ଭାରତୀୟ ରେଳରେ ପ୍ରାୟ 2.5 କୋଟିରୁ ଅଧିକ ଲୋକ ଯାତ୍ରା କରିଥାନ୍ତି। ଟ୍ରେନ୍ରେ ଦିନରାତି 24 ଘଣ୍ଟା ଯାତ୍ରା କରିବାର ପ୍ରାବଧାନ ରହିଛି। ଟ୍ରେନ୍ରେ ବସିବା ଏବଂ ଶୋଇବା ପାଇଁ ଭଲ ସ୍ପେସ୍ ସହ ମୋବାଇଲ ଚାର୍ଜିଂ ଏବଂ ଫୁଡିଂ ସୁବିଧା ମଧ୍ୟ ରହିଥାଏ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ କେବେ ବି ବୋର୍ ହୋଇନଥାନ୍ତି। ଆପଣ ଟ୍ରେନ୍ରେ ତ ନିହାତି ଯାତ୍ରା କରିଥିବେ, ହେଲେ କେବେ ରାତି ସମୟରେ ଯାତ୍ରା କରିଛନ୍ତି? ଆଉ ଯଦି ଟ୍ରେନ୍ରେ ଯାତ୍ରା କରିଥିବେ ତେବେ ଗୋଟିଏ ବିଷୟ ପ୍ରତି ନିହାତି ଆପଣଙ୍କର ଧ୍ୟାନ ଯାଇଥିବ। ଆପଣ ନିହାତି ଅନୁଭବ କରିଥିବେ ଯେ ଆପଣଙ୍କ ଟ୍ରେନ୍ ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ବା ବେଗରେ ଗତି କରୁଛି। ଏକଥା ସତ ଯେ ଟ୍ରେନ୍ ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ଗତି କରିଥାଏ। ହେଲେ ଏହା ପଛର କାରଣ କ'ଣ ଜାଣିଛନ୍ତି କି? ଅଧିକାଂଶ ଲୋକ ଏହା ପଛର କାରଣ ଜାଣନ୍ତି ନାହିଁ କି ଦିନ ଅପେକ୍ଷା ରାତିରେ କାହିଁକି ଜୋରରେ ଚାଲିଥାଏ ଟ୍ରେନ୍। ପ୍ରକୃତରେ ରାତିରେ ଲୋକ ପାଇଲଟକୁ ସିଗ୍ନାଲ ଦୂରରୁ ଦେଖାଯାଇଥାଏ, ତେଣୁ ସେ ଟ୍ରେନ୍ ଅଟକାଇବେ କି ନାହିଁ ଏହା ଖୁବ୍ ଦୂରରୁ ଜାଣି ନେଇଥାନ୍ତି। ଫଳରେ ସିଗ୍ନାଲ ମିଳିବା ପୂର୍ବରୁ ଟ୍ରେନ୍ର ଗତିରେ ପରିବର୍ତ୍ତନ କରିବାକୁ ପଡ଼େ ନାହିଁ। ରାତିରେ ଟ୍ରେନ୍ ଦ୍ରୁତ ଗତିରେ ଚାଲିବାର ଆଉ ଏକ କାରଣ ହେଉଛି ରାତିରେ କେହି ଟ୍ରେନ୍ ଟ୍ରାକ୍ ଅତିକ୍ରମ କରନ୍ତି ନାହିଁ। ମଣିଷ କିମ୍ବା ଅନ୍ୟ କୌଣସି ଜୀବ ଦିନ ଅପେକ୍ଷା ରାତି ସମୟରେ ଟ୍ରାକ୍ରେ ନଥାନ୍ତି, କିମ୍ବା ରାତିରେ ରେଳ ଟ୍ରାକ୍ରେ କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ଚାଲେ ନାହିଁ। ତେଣୁ ଲୋକ ପାଇଲଟଙ୍କୁ ଟ୍ରେନ୍ର ଗତିକୁ କମ୍ କରିବାର ଆବଶ୍ୟକତା ପଡ଼ିନଥାଏ। ତଥାପି ପ୍ରତିଟି ଟ୍ରେନ୍ ତାର ନିର୍ଦ୍ଧାରିତ ଗତି ଅନୁସାରେ ଚାଲିଥାଏ, ତେଣୁ ଭୟ କରିବାର କୌଣସି ଆବଶ୍ୟକ ନଥାଏ ବୋଲି କୁହାଯାଏ। ଏବେ ଭଲରେ ଜାଣନ୍ତୁ, ମୁଁ ଏଠି ମେନ୍ 5ଟି ପଏଣ୍ଟ ଆପଣଙ୍କୁ କହିବି ଯାହା ପାଇଁ ଟ୍ରେନ୍ ରାତିରେ ସ୍ପିଡ୍ରେ ଚାଲେ। ପ୍ରଥମରେ ଟ୍ରାଫିକ୍ କମ୍ ଥାଏ। ଦିନ ବେଳାରେ ବହୁତ ଟ୍ରେନ୍ ଚାଲୁଥାଏ, ଯେପରିକି ପ୍ୟାସେଞ୍ଜର ଟ୍ରେନ୍, ଗୁଡ୍ସ ଟ୍ରେନ୍ ଆଣ୍ଡ ଏକ୍ସପ୍ରେସ୍ ଟ୍ରେନ୍। କିନ୍ତୁ ରାତିରେ ଲାଇନ୍ ଫ୍ରି ଥାଏ, ତ ଟ୍ରେନ୍ ନ ରହି ସ୍ପିଡ୍ରେ ଯାଇଥାଏ। ଦ୍ୱିତୀୟରେ ସିଗ୍ନାଲ କ୍ଲିୟର ମିଳିଥାଏ। ରାତିରେ କମ୍ ଭିଡ଼ ଥିବାରୁ ସିଗ୍ନାଲ ଜଲ୍ଦି କ୍ଲିୟର ମିଳିଥାଏ, ଯାହା ଟ୍ରେନ୍କୁ ହାଇ ସ୍ପିଡ୍ରେ ଚାଲିବାକୁ ସାହାଯ୍ୟ କରେ। ତୃତୀୟରେ ମେଣ୍ଟେନାନ୍ସ କମ୍ ଥାଏ। ଦିନରେ ଟ୍ରାକ୍ ରିପେୟାର, ଚେକିଂ ଆଦି କାମ ଚାଲିଥାଏ। ରାତିରେ ଏସବୁ କାମ କମ୍ ଥାଏ, ତ ଟ୍ରେନ୍ ସ୍ମୁଥରେ ଚାଲିଥାଏ। ଚତୁର୍ଥରେ ଟେମ୍ପରେଚର ଥଣ୍ଡା ଥାଏ। ରାତିରେ ୱେଦର ସାଧାରଣ ଭାବେ ଥଣ୍ଡା ଥାଏ, ଯାହା ଇଞ୍ଜିନ୍ର ପରଫର୍ମାନ୍ସ ପାଇଁ ବହୁତ ଭଲ। ହିଟ୍ କମ୍ ଥିବାରୁ ଇଞ୍ଜିନ୍ ବେଶୀ ଏଫିସିଏଣ୍ଟ ଭାବେ ଚାଲିଥାଏ। ଶେଷରେ ପଞ୍ଚମରେ ରହିଛି ଲଙ୍ଗ ଡିଷ୍ଟାନ୍ସ ଏକ୍ସପ୍ରେସ୍ ପ୍ରାୟୋରିଟି। ରାତିରେ ଅଧିକାଂଶ ସମୟ ଲଙ୍ଗ ଡିଷ୍ଟାନ୍ସ ଏକ୍ସପ୍ରେସ୍ ଟ୍ରେନ୍କୁ ପ୍ରାୟୋରିଟି ଦିଆଯାଇଥାଏ, ତ ସେମାନେ ବେଶୀ ସ୍ପିଡ୍ରେ ଚାଲିଥାନ୍ତି। ତ ସିମ୍ପଲ କଥାରେ କହିବାକୁ ଗଲେ ରାତିରେ ଲାଇନ୍ ଫ୍ରି ଥାଏ, ସିଗ୍ନାଲ କ୍ଲିୟର ଥାଏ, କମ୍ ଡିଷ୍ଟର୍ବାନ୍ସ ଥାଏ, ସେଥିପାଇଁ ଟ୍ରେନ୍ ଫାଷ୍ଟ ସ୍ପିଡ୍ରେ ଚାଲିଥାଏ। ଆମ ଇଣ୍ଡିଆନ୍ ରେଲୱେକୁ ନେଇଥିବା ଆଜିର ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡବ୍ୟାକ୍ ନିହାତି ଜଣାଇବେ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।